କାଗଜ ଉପରେ ବକ୍ରରେଖା ଏବଂ କୋଣ ଥିବା ସିଲେଇ କିଛି କପଡ଼ାରେ ଆପଣଙ୍କୁ ବକ୍ରରେଖା ଏକ କୋଣରୁ ଶେଷ ହେଲା ପରେ ଏବଂ ଅନ୍ୟ ସେହି ବକ୍ରରେଖା ଆରମ୍ଭ ହୋଇଥାଏ ଯେଉଁଠାରେ ଏକ ବକ୍ରରେଖା ଶେଷ ହୋଇଛି ଆପଣଙ୍କୁ ବକ୍ରରେଖା ଏବଂ କୋଣରୁ ସିଲେଇ କରିବା ଶିଖିବା ଦରକାର କାରଣ ଏହା ଆପଣଙ୍କୁ କପଡ଼ା ସିଲେଇ କରିବା ବେଳେ ଦରକାର ପଡ଼ିବ ଏହି ଅଧ୍ୟାୟରେ ଆମେ ବକ୍ରରେଖା ଏବଂ କୋଣ ସିଲେଇର ଅଭ୍ୟାସ ଏ ଫୋର୍ କାଗଜ ଉପରେ କରିବା ଉଦ୍ଦେଶ୍ୟ ଏହି ପାଠର ଶେଷରେ ଆପଣ ଶିଖିବାକୁ ପାଇବେ ଏକ ସିଲେଇ ମେସିନ୍ରେ ଏ ଫୋର୍ କାଗଜ ଉପରେ ବକ୍ରରେଖା ଓ କୋଣକୁ ଦେଖି ଠିକ୍ରେ ସିଲେଇ କରିବା ପ୍ରଥମେ ଆମେ ଉପକରଣ ଓ ସାଧନ ବିଷୟରେ ପରିଚିତ ହେବା ଯାହାର ଆବଶ୍ୟକତା ବକ୍ରରେଖା ଓ କୋଣ ସିଲେଇର ଅଭ୍ୟାସ ବେଳେ କାମରେ ଆସିବ ଏହି କାମ ପାଇଁ ଆପଣଙ୍କୁ ଏକ ପେନସିଲ୍ ଏକ କମ୍ପାସ୍ ଓ ସିଧା ସ୍କେଲ ଏ ଫୋର୍ କାଗଜ ଆବଶ୍ୟକ ପଡ଼ିବ ଏବେ ଆମେ ଦେଖିବା କିପରି ବକ୍ରରେଖା ଓ କୋଣକୁ କାଗଜ ଉପରେ ସିଲେଇ କରିପାରିବା କ୍ରମ ଏକ ବକ୍ରରେଖା ଓ କୋଣ ଥିବା କାଗଜକୁ ପ୍ରେସର ଫୁଟ୍ରେ ତଳେ ରଖନ୍ତୁ କାଗଜ ଉପରେ ସିଲେଇ କଲାବେଳେ ସୂତାକୁ ଛୁଞ୍ଚିରେ ଭରନ୍ତୁ ନାହିଁ ବକ୍ରରେଖା ଓ କୋଣ ଥିବା କାଗଜକୁ ପ୍ରେସର ଫୁଟ୍ର ତଳେ ରଖନ୍ତୁ ଏବଂ ଅନ୍ୟ କାଗଜକୁ ବାମ ପାଖକୁ ରଖନ୍ତୁ କ୍ରମ ଦୁଇ कागज उप तिरी बक्रखा सिल आरम्भ गरडल पइन्ट्र त सिल मेसिन र मेसिन फुट लिफ्टर र डाहातद्वारा तलको दबाु एगज कु प्रेसर फुट तबन् ट्रेडलु चलैला बेला मेसिन कु फ्लाइहोलको डाहा हातले निज आडको घुमा କ୍ରମ ତିନି ଟ୍ରେଡେଲ୍କୁ ସମାନ ରୂପରେ ଚଲାନ୍ତୁ ଏବଂ କାଗଜକୁ ଆପଣ ଦୁଇ ହାତରେ ନିୟନ୍ତ୍ରିତ କରନ୍ତୁ ଟ୍ରେଡେଲ୍କୁ ନିଜ ଗୋଡ଼ରେ ସମାନ ରୂପରେ ଚଲାଇ ରଖନ୍ତୁ ସିଲେଇ କଲାବେଳେ ଆପଣ ଦୁଇ ହାତରେ କାଗଜକୁ ନିୟନ୍ତ୍ରିତ କରନ୍ତୁ ମେସିନ୍ ଚାଲିବା ସହିତ ଫିଡ଼ ଡଗ୍ ନିଜେ ନିଜେ କାଗଜକୁ ଉଠାଇ ନେବ କେବଳ ଆପଣ ଛୁଞ୍ଚି ଓ ପ୍ରେସର ଫୁଟ୍ ଉପରେ ରଖିବେ ଯେବେକି ଆପଣ ଠିକ୍ ଭାବରେ ସିଲେଇ କରିପାରିବେ କ୍ରମଚାରୀ କୋଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସିଲେଇ ବନ୍ଦ କରନ୍ତୁ ଏବଂ ପରେ କାଗଜକୁ ମୋଡ଼ି ରେଖା ଉପରକୁ ଆଣି ସିଲେଇ କରନ୍ତୁ ଆପଣ ରେଖା କିନ୍ତୁ କୋଣ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଟ୍ରେଡେଲ୍ ଗତିକୁ କମ୍ କରି ନିଜ ନିୟନ୍ତ୍ରିତ କରନ୍ତୁ ଶେଷରେ ଫ୍ଲାଏ ହ୍ୱିଲ୍କୁ ବନ୍ଦ କରନ୍ତୁ ଯେପରି କୋଣର ରେଖା ଉପରେ ରହିଯିବ ଏବେ ଆପଣ ଦୁଇ ହାତରେ କାଗଜକୁ ମୋଡ଼ନ୍ତୁ ଯାହାକି ନୂଆ ବକ୍ର ରେଖା ଆସିବ ଯେଉଁଠାରେ ସିଲେଇ କରିବା କ୍ରମ ପାଞ୍ଚ ବକ୍ରରେଖା ଓ କୋଣକୁ ସିଲେଇ କରିବା ପରେ ଅଭ୍ୟାସ କରନ୍ତୁ ପ୍ରଥମ ବକ୍ର ଓ କୋଣରେଖା ଉପରେ ସିଲେଇ କରିବା ପରେ ଅନ୍ୟ ଏକ ରେଖା ଉପରେ ସିଲେଇ କରନ୍ତୁ ଏବଂ ପ୍ରଥମ ଭଳି କରନ୍ତୁ ଦ୍ୱିତୀୟ ରେଖା ଉପରେ ସିଲେଇ ପରେ ଅନ୍ୟ ଏକ ସିଲେଇକୁ ନେଇ ଅଭ୍ୟାସ କରନ୍ତୁ ଏବେ ଆମେ ବିଶେଷ କ୍ରମକୁ ମନେ ପକାଇବା କ୍ରମ ଏକ ବକ୍ରରେଖା ଓ କୋଣ ଥିବା କାଗଜକୁ ପ୍ରେସର ଫୁଟ୍ର ତଳେ ରଖନ୍ତୁ କ୍ରମ ଦୁଇ କାଗଜ ଉପରେ ତିଆରି ବକ୍ରରେଖାରେ ସିଲେଇ ଆରମ୍ଭ କରନ୍ତୁ କ୍ରମ ତିନି ଟ୍ରେଡଲ୍କୁ ସମାନ ରୂପରେ ଚଲାନ୍ତୁ ଏବଂ କାଗଜକୁ ଆପଣ ଦୁଇ ହାତରେ ନିୟନ୍ତ୍ରିତ କରନ୍ତୁ କ୍ରମ ଚାରି କୋଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସିଲେଇ ବନ୍ଦ କରନ୍ତୁ ଏବଂ ପରେ କାଗଜକୁ ମୋଡ଼ି ରେଖା ଉପରକୁ ଆଣି ସିଲେଇ କରନ୍ତୁ କ୍ରମ ପାଞ୍ଚ ବକ୍ରରେଖା ଓ କୋଣକୁ ସିଲେଇ କରିବା ପରେ ଅଭ୍ୟାସ କରନ୍ତୁ ଆପଣ ଏବେ ବକ୍ର ଓ କୋଣରେଖା ଥିବା ଏ ଫୋର୍ କାଗଜ ଉପରେ ସିଲେଇ କରିପାରିବେ ଆମେ ଆସନ୍ତା ଅଧ୍ୟାୟରେ एक कपडार सिधारेखापे किपरि सिल पढि